ସ୍ୱାଗତ କରିବି ଗାଁ ଟିଭିକୁ। ଆଜି ଆମ ସହିତ ଅଛନ୍ତି ଭୁବନ କୃଷକ ସମାଜର ସଭାପତି ବାସୁଦେବ ମହୋଦୟ, ବାସୁଦେବ ଗୁରୁ ମହୋଦୟ। ଆମେ ସିଧା କଥା ହେବା। ଭୁବନର ଯେତେବେଳେ ଲୋକ ସଂଖ୍ୟାଙ୍କ ଆନୁପାତିକ ଅନୁସାରେ ଯେତେବେଳେ ଗୋଟେ ପରିବା ମାର୍କେଟକୁ ନେଇ ଏବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଧୀରେ ଧୀରେ ପରିବା ଅଭାବର ଯେଉଁ ଦୁର୍ଦ୍ଦଶା ଲୋକଙ୍କ ପାଖରେ ପହଞ୍ଚିଲାଣି, ଆଉ ପ୍ରଶାସନ ଆଉ ପରିବା ବିକାଳୀଙ୍କ ମଝିରେ ଯେଉଁ ଫାଟ ସୃଷ୍ଟି ହେଇଛି, ତାକୁ କିପରି ଭାବେ ସମାଧାନ କରାଯାଇପାରିବ, ଆଉ ଯେଉଁ ଲୋକ ଯେଉଁ ଜାଗାରେ ପରିବା ମାର୍କେଟ ବର୍ତ୍ତମାନ ବେପାରୀମାନେ ଚାହୁଁଛନ୍ତି, ସେ ଜାଗାରେ ପରିବା ମାର୍କେଟ ରହିଲେ ସାଧାରଣ ମଣିଷଟିଏ ସହଜରେ ପରିବା ପାଇପାରୁଥିଲା। କିନ୍ତୁ ଯେତେବେଳେ ପ୍ରଶାସନ ଗୋଟେ ପଟୁ ନେଇଯାଇଛି, ସେଇଟାରେ ହିଁ କହିବାକୁ ହେଉଛି ସେତେବେଳେ ହଇରାଣ ହରକତ ହେବାକୁ ପଡ଼ୁଛି। ଏ ବିଷୟରେ ଆମେ ସିଧା କଥା ହେବା। ଆମ ସହିତ ଅଛନ୍ତି କୃଷକ ସମାଜର ସଭାପତି ବାସୁଦେବ ଗୁରୁ ମହୋଦୟ। ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ ଆଜ୍ଞା, ଯେତେବେଳେ ପରିବା ମାର୍କେଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ କିପରି ସମାଧାନ କରିବା ଦରକାର ଆଉ କ'ଣ ହେବା ଦରକାର? କୃଷକମାନେ ବା ଭୁବନର ଜନସାଧାରଣ ଆଉ ଗାଁ ଭିତରୁ ବାହାରକୁ ଯାଇକି ଏତେ ରାସ୍ତାରୁ ସଉଦା ଆଣିବା ପାଇଁ କି ପରିବା ଆଣିବା ପାଇଁ ଗାଁର ଲୋକମାନେ ଚାହୁଁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ କେମିତି ସେଟା ଏଇ ଗାଁ ଭିତରିଆ ପାଖିଆ ହେଉ, ଯେମିତି ଚଳୁଛି ଚଳୁ। ଆଉ ପ୍ରଶାସନ ଯଦି ଚାହୁଁଛି କିଛି କରିବା ପାଇଁ, ଭଲ ଡେଭଲପମେଣ୍ଟ କରିବା ପାଇଁ ଏନ୍ ଏ ସି ଏରିଆରେ, ତାହେଲେ ସିଏ ତା ପାଇଁ ସୁବିଧା ଜାଗା ଅଛି, ସେ ଜାଗା ସିଲେକ୍ଟ କରିକି ତା ପାଇଁ ପରିବା ମାର୍କେଟ ଗୋଟେ ସୁବିଧା କରାଯାଉ, ସୁବିଧା ହେଉ। ଆଉ ଏତେ ରାସ୍ତାରୁ ଯାଇକି ଆଣିବା ପାଇଁ ସମସ୍ତେ ଲୋକ ଚାହୁଁନାହାନ୍ତି। କିନ୍ତୁ ପ୍ରଶାସନ ଚାହୁଁଛି ସେଠିକି ଉଠେଇବା ପାଇଁ, କିନ୍ତୁ ପରିବା ବେପାରୀ ଇଆଡ଼େ କାଦୁଅରେ ବସୁଛନ୍ତି କି ତାଙ୍କର ବର୍ଷା ଖରା ପାଇଁ ତା କିଛି ସୁବିଧା ନାହିଁ। ଲୋକ ଖରାରେ ଯାଇକି ହନ୍ତସନ୍ତ ହେଇକି ଏତେ ରାସ୍ତାରୁ ଆସିଲା ବେଳକୁ ଘରେ ଦଣ୍ଡା ହେଇକି ପଡ଼ୁଛନ୍ତି। ଆଉ ଅନ୍ୟପଟରେ ଦୀର୍ଘ 2 ଦିନରୁ 3 ଦିନ ହେବ ପରିବା ମାର୍କେଟ ବନ୍ଦ ରହିଛି। ସେମାନଙ୍କ କଥା ପ୍ରଶାସନ ଶୁଣୁନି। ଏହା ନେଇ ଭୁବନରେ ବର୍ତ୍ତମାନ ଯେଉଁ ପରିବା ପାଇଁ ଯେଉଁ ଦୁଃଖ ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି, ତାକୁ ଯଥାଶୀଘ୍ର ପ୍ରଶାସନ କିପରି ସମାଧାନ କରିବ, ସେ ବିଷୟରେ କ'ଣ ମତ ରଖିବେ ଆପଣ? ସେମାନେ ବର୍ତ୍ତମାନ କେମିତି ଯେଉଁଟା ଚାଲିଥିଲା ପୁରୁଣା ମାର୍କେଟ ଚାଲୁ। ଆଉ ସରକାର ଯଦି ଚାହୁଁଛି କିଛି ଡେଭଲପମେଣ୍ଟ କରିବା ପାଇଁ, ତାହେଲେ ନୂଆ ଯୋଜନା କିଛି କରୁ। ନୂଆ ଯୋଜନା କରିକି ପରିବା ମାର୍କେଟ ସ୍ୱତନ୍ତ୍ର ଗୋଟେ ତିଆରି କରିକି ତାପରେ ମାର୍କେଟ ଉଠୁ। ଏମିତି ଅଚାନକ ଭାବରେ ଉଠିବା ଦ୍ୱାରା ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଆମେ ସିଧା କଥା ହେଉଥିଲେ କୃଷକ ସମାଜର ସଭାପତି ବାସୁଦେବ ଗୁରୁ ମହୋଦୟଙ୍କ ସହିତ। ତାଙ୍କ କହିବା କଥା ହେଉଛି, ଯଦି ପ୍ରଶାସନ ଚାହୁଁଛି ପରିବା ମାର୍କେଟକୁ ସ୍ଥାନାନ୍ତରିତ କରାଯାଉ, ସେଥିପ୍ରତି ପରିବା ବେପାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସେତିକି ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ତା ସହିତ ଗାଁର ଯେତେବେଳେ ପୁରୁଷଠୁ ମହିଳା, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଇ ପରିବା ମାର୍କେଟ ଉପରେ ନିର୍ଭର କରୁଥିଲେ, ଠିକ୍ ସେମିତି ଆଗେ ଜାଗା ନିରୂପଣ କରୁ, ଯେଉଁ ଜାଗାରୁ ସହଜରେ ଗାଁର ମହିଳାମାନେ, ଗାଁର ବୃଦ୍ଧମାନେ ପରିବା ପାଇପାରିବେ। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।